ଅସୁମାରୀ ସ୍ୱପ୍ନ ଯୁଗ ଯୁଗର ରହସ୍ୟ ମୋ ମାଆକୁ ମୁଁ ଦେଖିନି। ତମେ ଦେଖିଛ ପ୍ରଭୁ ମୋ ମାଆକୁ? ତମେ ଜାଣିଛ ସେ କୋଉଠି ଅଛି ଆଉ କେମିତି ଅଛି? ମୋ ମାର କଣ ଇଚ୍ଛା ହଉନି ମୋତେ ଦେଖିବା ପାଇଁ? ମୋର କିନ୍ତୁ ଭାରି ଇଚ୍ଛା ହଉଛି ମୋ ମାଆକୁ ଦେଖିବା ପାଇଁ। ହେ ପ୍ରଭୁ, ମୋ ମା ଯୋଉଠି ଥାଉ ସେମିତି ଥାଉ, ମନରେ ଥାଉ। ଆରେ ଡାବରା, ତୁ ମନ୍ଦିର ଆସିଛୁ? ମନ୍ଦିରକୁ ଆସିଲେ ବୋଲି ଏକଥା ଶୁଣିଥାନ୍ତି କେମିତି? ହାତରେ ଗଲା ତୁମେ ଯୋଉ ମା ତୁମକୁ ଜନ୍ମ ଦେଇକରି ଚାଲିଗଲା, ଥରୁଟିଏ ଚିନ୍ତା କଲାନି କଅଳିଆ କ୍ଷୀରଖିଆ ଛୁଆଟା ତା ମାଆକୁ ଛାଡ଼ି ବଞ୍ଚିବ କେମିତି? ସେଇଭଳି ସ୍ୱାର୍ଥପର ମା ପାଇଁ ଠାକୁରଙ୍କୁ ଗୁହାରି କରୁଛ, ତାର ସୁଖ ଜାଣୁଛ। ଆରେ କେମିତି ଗୁହାରି କରିବି ରେ? କେମିତି ସୁଖ ଚାହିଁବିନି? ଆରେ ସେ ପରା ମୋ ମା ମତେ ଜନ୍ମ ଦେଇଛି। ଜାଣିଛୁ ନା ମା, ଦିନେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରେ, ହେ ଧର୍ମରାଜ ଯୁଧିଷ୍ଠିର, ଏ ଦୁନିଆରେ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଣ? ଧର୍ମରାଜ ଯୁଧିଷ୍ଠିର ଉତ୍ତର ଦେବାକୁ ଯାଇ କହିଲେ, ହେ ମହାତ୍ମା, ଏ ଦୁନିଆରେ